ସେ କହନ୍ତି ମନ ଗହନର ଅକୁହା କଥା ଅତି ନିଜର, ଅତି ଆପଣାର ମଣିଷ ପାଖରେ ହିଁ କହି ହୁଏ। ମୁଁ କିନ୍ତୁ ମୋ ମନର ଦୁଃଖ ସୁଖ ଆଶା ନିରାଶା ମିଳନ ବିରହ ପ୍ରେମ ପ୍ରୀତି ଭୟ ଭକ୍ତି ହୃଦୟ ନିଗିଡ଼ା ଅଙ୍ଗେ ଲିଭା କଥା ଶୁଣାଏ ମୋ କବିତାକୁ ନିରୋଳାରେ ନିକାଞ୍ଚନରେ ନୀରବରେ। କବିତା ମୋର ଅତି ନିଜର ସାଥୀଟିଏ ହୋଇ ମୋତେ କୋଳେଇ ନିଏ, ମୋ ଲୁହ ପୋଛିଦିଏ, ମୋତେ ହସାଏ, ମୋ ଚେତନାରେ ଦିବ୍ୟ ଭାବ ଭରିଦିଏ, ଭାରାକ୍ରାନ୍ତ ମନକୁ ହାଲକା କରେ, ମୋତେ ପ୍ରେରଣା ଦିଏ, ସାହସ ଦିଏ, ଶାନ୍ତି ଦିଏ, ସାନ୍ତ୍ୱନା ଦିଏ। କବିତା ହୋଇଯାଏ ମୁଁ ହୋଇଯାଏ କବିତା। ଶ୍ରୋତାବନ୍ଧୁ, ଏଇ ବକ୍ତବ୍ୟ ଥିଲା ସମକାଳୀନ ଓଡ଼ିଆ କବିତା ସାହିତ୍ୟରେ ଜଣେ କୃତବିଦ୍ୟ କବି ମଞ୍ଜୁବାଳା ଦାସଙ୍କର। ମଞ୍ଜୁବାଳା ଦାସ ସାମ୍ପ୍ରତିକ ସାହିତ୍ୟରେ ଜଣେ ପ୍ରତିଭା ସମ୍ପନ୍ନା ସାରସ୍ୱତ ସାଧିକା। ବୃତ୍ତିଗତ ଜୀବନରେ ସେ ଶିକ୍ଷକତା କରିଥିଲେ, କିନ୍ତୁ ଆଜୀବନ ସେ ସାହିତ୍ୟ ସାଧନାରେ ହିଁ ବ୍ୟାପୃତ ଥିଲେ। ଶ୍ରୀମତୀ ମଞ୍ଜୁବାଳା ଦାସ 1957 ମସିହା ଅପ୍ରେଲ 13 ତାରିଖ ବିଷୁବ ସଂକ୍ରାନ୍ତିରେ ପିତା ହରମୋହନ ଦାସ ମାତା ଧୀରପ୍ରିୟା ଦାସଙ୍କ କୋଳ ମଣ୍ଡନ କରି ଜଗତସିଂହପୁର ଜିଲ୍ଲା ରାହାମା ନିକଟବର୍ତ୍ତୀ ମୁଥାପଦା ଗ୍ରାମରେ ଭୂମିଷ୍ଠ ହୋଇଥିଲେ। ସେ ଏକାଧାରରେ ଜଣେ କବି, ଗାଳ୍ପିକା, ପ୍ରାବନ୍ଧିକା, ଶିଶୁ ସାହିତ୍ୟିକା ତଥା ଜୀବନୀକାର। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକରେ ରହିଛି ମନ ନିର୍ଝର, ମୋ ପିଲାଦିନ, ବାଲିଘର। ତେବେ ସଫଳତାର ମୂଳମନ୍ତ୍ର, ବଡ଼ ମଣିଷଙ୍କ ଜୀବନ କଥା, ଏମିତି ଅନେକ ଗଦ୍ୟ ସୃଷ୍ଟି ଭିତରେ ମଞ୍ଜୁବାଳା ଦାସଙ୍କର ସ୍ୱକୀୟ ପ୍ରତିଭା ବାରି ହୋଇପଡ଼େ। ଶତାଧିକ ବର୍ଷ ଧରି ପ୍ରାଥମିକ ଶ୍ରେଣୀରୁ ଆରମ୍ଭ କରି ହାଇସ୍କୁଲ ପାଠ୍ୟକ୍ରମରେ ଥିବା କବିତା ଗୁଡ଼ିକୁ ସେ ସଂକଳିତ କରିଛନ୍ତି ଅଭୁଲା ସେ ପାଠ, ଅଭୁଲା ସେ କବିତା ପୁସ୍ତକରେ, ଯାହାକି ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଏକ ଅନବଦ୍ୟ କୃତି କହିଲେ ଭୁଲ ହେବ ନାହିଁ। ଶ୍ରୋତାବନ୍ଧୁ, ଆମେ ଆଜି ଶୁଣୁଛେ ସମକାଳୀନ ସମୟର ଜଣେ ଯଶସ୍ୱିନୀ କବିଙ୍କୁ, ଶ୍ରୀମତୀ ମଞ୍ଜୁବାଳା ଦାସଙ୍କୁ। କବି ମଞ୍ଜୁବାଳା ଦାସ ପଲ୍ଲୀ ଜୀବନର ପ୍ରାକୃତିକ ସୌନ୍ଦର୍ଯ୍ୟ, ପୂଜା ପାର୍ବଣ, ପରମ୍ପରା, ରୀତିନୀତିର ଜଣେ ବିଶ୍ୱସ୍ତ ବ୍ୟାଖ୍ୟାକାରିଣୀ। ତତ୍ସହିତ ତାଙ୍କ ସୃଷ୍ଟି ଭିତରେ ଆଧ୍ୟାତ୍ମିକତାର ଅନ୍ତଃସ୍ୱର ସ୍ପଷ୍ଟ ଉପଲବ୍ଧ ହୁଏ। ବାଲିଘର କବିତା ସଂକଳନସ୍ଥ ପ୍ରତ୍ୟେକଟି କବିତାରେ କବି ମଞ୍ଜୁବାଳା ଦାସଙ୍କ ସ୍ମୃତି, ସଜଳ ଶୈଶବ, ସ୍ୱପ୍ନମୟ ତାରୁଣ୍ୟ, ସ୍ୱପ୍ନମୟ କୈଶୋର, ଛଳଛଳ ତାରୁଣ୍ୟର ଚଳଚଞ୍ଚଳ ରୂପ ଅନୁଭବ କରି ହୁଏ। ବାଲିଘର କବିତା ସଂକଳନସ୍ଥ 74ଟି କବିତାରେ କେବେ ସ୍ୱପ୍ନର ଗାଁ, କାଶତଣ୍ଡି ବଣ, କଖାରୁ ଡଙ୍କ, ନଡ଼ା ଛପର ଏମିତି ଅନେକ ଚିତ୍ର ଆମକୁ ସମ୍ପୂର୍ଣ୍ଣ ରୂପେ ଏକ ଅନାମୟ ଜଗତକୁ ନେଇଯାଏ। ଆଉ କେତେବେଳେ ସେ ଜାଙ୍ଗୁଲ ଜାଙ୍ଗୁଲ ଅନ୍ଧାର ଭିତରେ ଦିଗ୍ବଳୟ ସୀମାନ୍ତକୁ ମଧ୍ୟ ତାଙ୍କ ସୃଷ୍ଟି ମାଧ୍ୟମରେ ସ୍ପର୍ଶ କରିପାରନ୍ତି। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ କବି ମଞ୍ଜୁବାଳା ଦାସଙ୍କୁ। ତାଙ୍କର ବାଲିଘର ସଂକଳନସ୍ଥ କିଛି କବିତା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି। କବିତାର ଶୀର୍ଷକ ହେଉଛି ଆମ ଗାଁ ତମ ଗାଁ। କବି ମଞ୍ଜୁବାଳା ଦାସ। ମୁଁ ଖୋଜେ ମମତାମୟୀ ମୋ ସ୍ୱପ୍ନର ଗାଁ, ଯେଉଁଠି ମମତା ଝରେ ପାହାନ୍ତି କାକରେ, ତା ନଈ ପଠା ବିଲବନ ହସି ଉଠେ କାଶତଣ୍ଡି ଫୁଲେ। ତମ ଗାଁ ଇଟା ସିମେଣ୍ଟ କଂକ୍ରିଟ ଜଙ୍ଗଲ, ତା ଭିତରେ ଝୁରେ ମନ, ମୋ ଗାଁର ଧାଡ଼ି ଧାଡ଼ି ସାହାଲା ସାହାଲା ଘର।
ଛଣ ଅବା ନଡ଼ାରେ ଛପର। ବେଶ୍ ଭଲ ଲାଗେ ଆମ ଗାଁ ନୁଆଣିଆ ଚାଳ ଘର। କଖାରୁ ଡଙ୍କ ମାଡ଼ିଛି, ଲଟେଇଛି ଲାଉ ଆଉ ପୋଇ। ସତେ ଅବା ଚାଳ ନାହିଁ, ଅଛି ଖାଲି ଘନ ଘଞ୍ଚ ସବୁଜ ପତର। ବର୍ଷା ଧୁଆ ଚାଳ ମଥାନରୁ ଉଠି ଉଠି ଧୂଆଁର କୁଣ୍ଡଳି ତା ଅଳସ ଭାଙ୍ଗୁଥାଏ, ଭିଡ଼ିମୋଡ଼ି ହେଉଥାଏ ପୁଣି। ଗାଁ ଦାଣ୍ଡ ଗୋହିରିରେ ଆଣ୍ଠୁଆଣି ପାଣି। କଉ ଓ ମାଗୁର ମାଛ ଉଠନ୍ତି ଉଜାଣି। ଧରା ଶ୍ରାବଣର ଓଳି ଦେଇ ବହି ଆସେ ନାଲି ଚା ପାଣି। ଧରା ଶ୍ରାବଣର ଓଳି ଦେଇ ବହି ଆସେ ନାଲି ଚା ପାଣି। ତମ ଗାଁ ପକ୍କା ରାସ୍ତା କଂକ୍ରିଟ ଦାଣ୍ଡରୁ ମୁଁ ଖୋଜେ ମୋ ଗାଁର ମୁଠା ମୁଠା ଧୂଳି। ତମ ଗାଁ ପକ୍କା ରାସ୍ତା କଂକ୍ରିଟ ଦାଣ୍ଡରୁ ମୁଁ ଖୋଜେ ମୋ ଗାଁର ମୁଠା ମୁଠା ଧୂଳି। ଯେ ଧୂଳିରେ ମିଶିଛି ଭିଜା ମାଟି ବାସ୍ନା, ସ୍ମୃତି ବାଲିଘର, ପୁଚି ଆଉ ବୋହୂ ଚୋରି ଖେଳ, ମିଛିମିଛିକା ଭାତ ରନ୍ଧା, ନଡ଼ିଆ ସଢ଼େଇ ଚୁଲି, ସବୁକିଛି ଅପାସୋରା। ଟିକିଏ ବି ପାରୁନାହିଁ ଭୁଲି, ଆଉ ଖୋଜେ ସବୁଜ ଘାସ ଗାଲିଚାରେ ନାଲି ଗୁଲୁଗୁଲୁ ସାଧବ ବୋହୂର ଥିରି ଥିରି ଚାଲି। ତମ ଗାଁ ଜଗ୍ ଜଗ୍ ବିଜୁଳି ଆଲୁଅ, ତା ଭିତରେ ମୁଁ ଖୋଜୁଛି ଦାଉ ଦାଉ ଜହ୍ନି ଫୁଲର ରୋଷଣୀ, ରାଣୀ ଫୁଲ ଜୋଛନାର ସୁଅ। ଝୁରେ ମନ ଋତୁମତୀ ମାଟିର ସେ ବଉଳା ବାସ୍ନାର ସ୍ମୃତି ବୁଣି ବୁଣି। ରଜ ସଜବାଜ ଆଉ ରଜର ମଉଜ, ତା ସାଙ୍ଗକୁ ଝୁମି ଉଠେ ରଜଦୋଳି, କୁଆଁର ପୁନେଇ, ଜହ୍ନ ସାଥେ ଫୁଲ ବଉଳ ବେଣୀ। ମୋ ଗାଁର ଅନ୍ଧାରେ ଅନ୍ଧାରେ ବଣବୁଦା, ଗଛ ଡାଳେ ଡାଳେ ମିଞ୍ଜି ମିଞ୍ଜି ଜୁଳୁଜୁଳିଆ ପୋକ ଆଲୁଅରେ ଆକାଶରୁ ତାରା ଫୁଲ ଝରେ। ତମ ଗାଁ ଦଳ ଭର୍ତ୍ତି ପଙ୍କ ପୋଖରୀରେ ବୋର ଝାଞ୍ଜି ବିଲାତି ଦଳଙ୍କର ଭିଡ଼। ତା ଭିତରେ ମୁଁ ଖୋଜୁଛି ମୋ ଗାଁ କାଚ କେନ୍ଦୁ ପାଣି, ନୀଳ କଇଁ ଏବଂ ତାରା ଜହ୍ନ ସୂର୍ଯ୍ୟଙ୍କର ଛାଇ। ତମ ଗାଁ କିଆବୁଦା ବିଲ ଗହୀରରେ ଶୁଭେ ନାହିଁ ବିଲୁଆଙ୍କ ହୁକେ ହୋ ଡାକ। ଗହଳିଆ ଗହଳିଆ ଆମ୍ବ ତୋଟା ନାହିଁ, ବାଉଁଶ ବୁଦା ଓ ହାଡ଼ୁ କୁମ୍ଭାଟୁଆ ଅଥବା କୋଇଲିର କୁହୁ କୁହୁ ଶୁଭିବ ବା କାଇଁ। ତମ ଗାଁ ଦୂର କିଆବଣୁ ଦିଶେ ନାହିଁ ଦିଗ୍ ଦିଗ୍ ଡାହାଣୀ ଆଲୁଅ। ଅଧରାତି ମଶାଣି ନିଆଁରେ ଚିରୁଗୁଣି ସେକେନା ତା ପୁଅ। ତମ ଗାଁ ତାଳ ବାହୁଙ୍ଗାରେ ଝୁଲେ ନାହିଁ ବାୟା ଚଢ଼େଇଙ୍କ ବସା। ତମ ଗାଁ ବାଡ଼ି ବଗିଚାରୁ କେଉଁଠୁ ଆସେନା ଯାଇ ଝୁଇ ମାଳତୀ ବା ହେନା ଫୁଲର ବାସ୍ନା। ମୋ ଖେଳ ସାଥୀ ନେଉଳ ଓ ଗୁଣ୍ଡୁଚି ମାନଙ୍କୁ ତମ ଗାଁ କନ୍ଦି ବିକନ୍ଦିରେ ଖୋଜି ଖୋଜି ନୟାନ୍ତ ହେଲିଣି। ତମ ଗାଁରେ କୋଉଠି ଗଛ ବୃଛ ଦିଶୁନାହିଁ, ଫୁଲମାନେ କେବେଠାରୁ ବିଦାୟ ନେଲେଣି। ତମ ଗାଁ କ୍ଲବ ଘରେ ଦେଖୁନାହିଁ ଭାଗବତ ପାଠର ଆସର, ଶୁଭୁନାହିଁ ପୁରାଣ ପଣ୍ଡାଙ୍କ ଗୀତ, ଭାସି ଆସେ ଚାରିଆଡ଼ୁ ଆଲବମ୍ର ଅଶ୍ଳୀଳ ସଙ୍ଗୀତ। ତମ ଗାଁରେ ଶାଗ ମୁଗ ପିଠାପଣା ଦିଆନିଆ ନାହିଁ। ଆମ ଗାଁ ସ୍ନେହ ପ୍ରୀତି ସହି ସଙ୍ଗାତଙ୍କୁ କେଉଁଠାରେ ଖୋଜି ପାଉନାହିଁ। ତମ ଗାଁ ରାସ୍ତା ଚକ୍ ଚକ୍, ସହରୀ ସହରୀ ବାସ୍ନା, ଟିକେ ନାହିଁ ଉଠ୍ପଟ୍ ନାହିଁ ଖାଲଖମା। କେଜାଣି କାହିଁକି ମୋତେ ଲାଗେ ତମ ଗାଁ ମୋର ସେଇ ଗାଁ ନୁହେଁ, ମୋତେ ଭଲ ଲାଗେ ନାହିଁ ଜମା। ସମୟର ପକ୍ଷାଘାତେ ତମ ଗାଁ ବିଦୀର୍ଣ୍ଣ ବିଷଣ୍ଣ, ସମୟର ପକ୍ଷାଘାତେ ତମ ଗାଁ ବିଦୀର୍ଣ୍ଣ ବିଷଣ୍ଣ, ହରାଇ ତା ନିଜ ପରିଚୟ ଶତଛିନ୍ନ ତାହାର ଲପନ। ମୁଁ ଖୋଜୁଛି, ମୁଁ ଝୁରୁଛି ସବୁଜିମା ବଳୟିତ ସ୍ନେହମୟୀ ମୋର ସେଇ ପ୍ରିୟ ଗାଁ ଛବି। ମୁଁ ଖୋଜୁଛି, ମୁଁ ଝୁରୁଛି ସବୁଜିମା ବଳୟିତ ସେଇ ସ୍ନେହମୟୀ ମୋର ସେଇ ପ୍ରିୟ ଗାଁ ଛବି। ଦୁର୍ଦିନେ ବି ମୋ ମନରେ ଫୁଟାଏ ଯେ ଆରକ୍ତ କରବୀ, ଯାହାକୁ ମୁଁ ଦେଖୁଥିଲି ସ୍ୱପ୍ନରେ ସ୍ୱପ୍ନରେ, ଯାହାକୁ ମୁଁ ଦେଖୁଥିଲି ସ୍ୱପ୍ନରେ ସ୍ୱପ୍ନରେ, ଶୈଶବ କୈଶୋର ଆଉ ବୟସର ସବୁ ପାହାଚରେ, ଶୈଶବ କୈଶୋର ଆଉ ବୟସର ସବୁ ପାହାଚରେ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ସମକାଳୀନ ଓଡ଼ିଆ କବିତା ସାହିତ୍ୟ ଜଗତରେ ଜଣେ ଯଶସ୍ୱିନୀ କବିଙ୍କୁ, କବି ମଞ୍ଜୁଳା ଦାସଙ୍କୁ। ତାଙ୍କର ଅନ୍ୟତମ କବିତା ମୁଁ ଏକ ନିର୍ଜନ କ୍ରୋଟନ। କବିତାର ଶୀର୍ଷକ ମୁଁ ଏକ ନିର୍ଜନ କ୍ରୋଟନ, କବି ମଞ୍ଜୁଳା ଦାସ। ମୁଁ ଏକ ନିର୍ଜନ କ୍ରୋଟନ, ଏଇ ଲନ୍ର ନିଛାଟିଆ କୋଣେ, ଆକାଶର ଦଶମୀ ଜହ୍ନଟା ଫିକ୍ ଫିକ୍ ହସେ ମତେ ଦେଖି ଏକୁଟିଆ।
ମୁଁ ଶୁଣୁଛି ମୋର ସ୍ୱଗତ ନିଜସ୍ୱ ସଂଳାପ ମୋ ଗହଣେ। ମୁଁ ଏକ ନିର୍ଜନ କ୍ରୋଟନ୍ ଏଇ ଲନ୍ର ନିଛାଟିଆ କୋଣେ। ମନେ ହୁଏ ମୁଁ ଏକ ଶୂନ୍ୟ ବୃକ୍ଷ, ଶୂନ୍ୟ ମୋର ଶାଖା ଉପଶାଖା, ଶୂନ୍ୟ ପକ୍ଷୀ ଉଡ଼ିଆ ସେ ଝପଟାଇ ପଖା ଯିବାକୁ ମିଳାଇ ଶୂନ୍ୟ ଉପବନେ। ମୁଁ ରହେ ଠିଆ ହୋଇ ସେଇଠାରେ ନିଶୂନ ଲନ୍ରେ ନିଜ ପାଖେ ଏବଂ ଶୁଣେ ନିଜର ସଂଳାପ କେତେ ଗୋଟି ଝରାପତ୍ର ଉଡ଼ି ଆସି ଚାହେଁ ମୋତେ ଅବୋଧ୍ୟ ଭାଷାରେ। ଲୋଡ଼େ ମୋ ସାମୀପ୍ୟ, ଲୋଡ଼େ ମୋ ସାମୀପ୍ୟ, ଦୁରନ୍ତ ବତାସେ ଯିବା ଯାଏ ଭାସି କେବେ ପୁଣି ଏଇ ଲନ୍ର ସିମେଣ୍ଟ ଚତ୍ୱର ମୋତେ ଦେଖି ନିଃସଙ୍ଗ ଏକାକୀ ହସେ ଅକାରଣ। ହସେ ଅକାରଣ ମୁଁ ଏକ ଶୂନ୍ୟ ବୃକ୍ଷ ବନ୍ଦୀ ମୋ ନୀଳ ନିର୍ଜନରେ। ମୁଁ ଏକ ନିର୍ଜନ କ୍ରୋଟନ୍ ଏଇ ଲନ୍ର ନିଛାଟିଆ କୋଣେ, ଏଇ ଲନ୍ର ନିଛାଟିଆ କୋଣେ। ତାଙ୍କର ଅନ୍ୟ ଏକ କବିତା କେମିତି କହିବି। ସାରା ଗୋପନଗ୍ର ସାରା ସଂସାର, ସାରା ଗୋପନଗ୍ର ସାରା ସଂସାର ଯେତେବେଳେ ମୋ ଅପବାଦ ଡିଣ୍ଡିମ ନାଗରାରେ ଗହ ଗହ। ବିପୁଳାଚ ପୃଥ୍ୱୀ ଏମିତିକି ସର୍ବଂସହା ଧରିତ୍ରୀ ବି ପାଦ ଥାପିବାକୁ ପାଦେ ଭୂମି ବି ଦେଲାନି। ସମସ୍ତେ ରଖିଲେ ହାତେ ମାପି ଚାଖଣ୍ଡେ ଚାଲିବାର ବ୍ୟବଧାନ। ସେତେବେଳେ ତୁମେ ଖାସ୍ ତୁମେ ହିଁ ଭଲ ପାଇବାର ଅର୍ଥ ବୁଝାଇ ଦେଇଛ ଦୁନିଆକୁ। କେମିତି କହିବି ତୁମେ ମୋର ସେଇ ଭାବ ବିନୋଦିଆ ଶ୍ୟାମ ନୁହଁ? ତୁମେ ମୋର ଭାବ ବିନୋଦିଆ ଶ୍ୟାମ। ମଞ୍ଜୁଳା ଦାସଙ୍କର ଆଉ ଏକ ସୁନ୍ଦର କବିତା, ତମ କଥା ଭାରି ମନେ ପଡ଼େ। ବୈଶାଖ ଉପାନ୍ତରେ ଖରା ଡହକରେ ଦେହ ମନ ଚଡ଼ଚଡ଼ ଭାଜି ହେବା ବେଳେ ତମ ଦେହର ଶୀତୁଆ ସ୍ପର୍ଶ ମନେ ପଡ଼େ, ଭାରି ମନେ ପଡ଼େ। ମୌସୁମୀ ଥମ୍ ଥମ୍ ଆକାଶରେ କଳା କଳା ଗାଢ଼ କଳା ଲେସି ହୋଇଗଲେ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ମାରିଲେ ଛାତି ଥରେ ମନ ଥରେ ତମକୁ ଖୋଜେ। ମନେ ପଡ଼େ ତମ କଥା ଭାରି ମନେ ପଡ଼େ। ଆମ ବାଡ଼ି ପୋଖରୀରେ କାଚକେନ୍ଦୁ ଜଳେ, ନୀଳ କଇଁ ନାଲି କଇଁ ଆସର ଜମିଲେ, ବିଲ ହିଡ଼େ କାଶତଣ୍ଡି ହସି ହସି ପାର୍ବଣ ଆସିଲେ ତମ କଥା ମନେ ପଡ଼େ, ଭାରି ମନେ ପଡ଼େ। ଥୁରୁ ଥୁରୁ କାର୍ତ୍ତିକରେ ଶିଶିର ସ୍ନାହାନେ ହାଡ଼ମଞ୍ଜ ଥରି ଥରି ଗଲେ, କଅଁଳ ସୂର୍ଯ୍ୟକୁ ପିଠି କରି ଠିଆ ହେଲା ବେଳେ ତମ କଥା ମନେ ପଡ଼େ, ଭାରି ମନେ ପଡ଼େ। ଭାରି ମନେ ପଡ଼େ ପୌଷର ଘନ କୁହୁଡ଼ିରେ ଗଛ ବୃଛ ଦିଶେ ନାହିଁ, ଅଳସ ଅଳସ ଲାଗେ ଆଖି ମୋର ମୁଦି ହୋଇଗଲେ ତମ କଥା ମନେ ପଡ଼େ, ଭାରି ମନେ ପଡ଼େ। ଫୁଲର ଫଗୁଣ ଆଉ ଜୋର ଚୈତାଳି ସାଥେ ବସନ୍ତ ବହିଲେ, ମଧୁମାଳତୀ ସାଙ୍ଗରେ ଆଉ ଫୁଲ ଫୁଟିଗଲେ, ମହ ମହ ଫୁଲର ବାସ୍ନାରେ ତମ କଥା ମନେ ପଡ଼େ, ଭାରି ମନେ ପଡ଼େ। ତମ କଥା ମନେ ପଡ଼େ, ଭାରି ମନେ ପଡ଼େ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ କବି ମଞ୍ଜୁଳା ଦାସଙ୍କ କବିତା, ବାଲିଘର କବିତା ସଂକଳନସ୍ଥ କିଛି କବିତା ଆପଣମାନଙ୍କୁ ମୁଁ ଶୁଣଉଥିଲି। ବର୍ତ୍ତମାନ ଆମେ କବିଙ୍କର ଅନ୍ୟ ଏକ କବିତା ଯାହାର ଶୀର୍ଷକ ହେଉଛି ବସୁମତୀ ଆପଣମାନଙ୍କ ଉଦ୍ଦେଶ୍ୟରେ। ନାରୀ ତୁମେ ରତ୍ନଗର୍ଭା ବସୁମତୀ ମା ଧରିତ୍ରୀ, ନାରୀ ତୁମେ ରତ୍ନଗର୍ଭା ବସୁମତୀ ମା ଧରିତ୍ରୀ, ଅନ୍ତରେ ତୁମ ଉତ୍ତପ୍ତ ଲାଭାର ଢେଉ, ସବୁ ଜ୍ୱଳନକୁ ଚାପି ଦେଇ ତୁମେ ବାହାରକୁ ହସୁଥାଅ ସବୁଜ କିଆରୀ ଆଉ ଘଞ୍ଚ ବନାନୀ ଭିତରେ। କେତେ ସ୍ନିଗ୍ଧ ଶୀତଳ ତୁମ ତନୁମନ, ସଭିଙ୍କର ସବୁ ଅଳି ଅର୍ଦ୍ଦଳି ହସି ହସି ଆପଣେଇ ନିଅ, ସହିଯାଅ ଯେତେ ଅନ୍ୟାୟ ଯେତେ ଅତ୍ୟାଚାର। ବିଷ ପିଇ ପିଇ ନିଜେ ସାଜ ନୀଳକଣ୍ଠୀ, ପ୍ରତିଦାନେ ବୁକୁ ଚିରି ଝରାଇ ଦିଅ ଅମୃତର ସ୍ରୋତସ୍ୱିନୀ ଧାରା। ଜୀବନ୍ୟାସ ପାଆନ୍ତି ଜୀବଜନ୍ତୁ ଶଶାଗରା ଧରା, ତୁମେ ମା ସର୍ବଂ ସହା ଜନନୀ, ତୁମେ ମା ସର୍ବଂ ସହା ଜନନୀ। ସଭିଙ୍କ ଅବହେଳା ସହି ସହି ନିଜକୁ ଜାଳି ଦିଅ ଢାଳି ଦିଅ ନିଃଶେଷ କରିଦିଅ। ତୁମ ଧୈର୍ଯ୍ୟ ତ୍ୟାଗର ମହିମାରେ ଉଲ୍ଲସିତ, ତୁମ ଧୈର୍ଯ୍ୟ ତ୍ୟାଗର ମହିମାରେ ଉଲ୍ଲସିତ ସୂର୍ଯ୍ୟ ଚନ୍ଦ୍ର ଆଲୋକିତ କରନ୍ତି, ସରଗରୁ ତମ ପାଇଁ ଢାଳନ୍ତି ଅମୃତ। ନାରୀ ତୁମେ ରତ୍ନଗର୍ଭା ବସୁମତୀ ମା ଧରିତ୍ରୀ, ମା ଧରିତ୍ରୀ।
श्रोताबंधु आमे शुणुथिले समकालीन साहित्यर जड़े प्रतिभा संपन्न सारस्वत साधिका कवि मंजुबाला दास को तांकर कविता आपण मानकु केमती लागिला आपण मानक मतामत अपेक्षा रे रहुछि। धन्यवाद।